କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଅନ୍ତର୍ଗତ କର୍ଲାଗୁଡ଼ା କାମଠଣା ଓ ଶଗଡ଼ଠାରେ ଇଣ୍ଡିଆ ଫାଉଣ୍ଡେସନ ଫର ହ୍ୟୁମାନିଷ୍ଟିକ ଡେଭଲପମେଣ୍ଟ ତରଫରୁ ଆଦିତ୍ୟ ବିର୍ଲା ସହାୟତାରେ ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନଙ୍କୁ ନେଇ ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ IFSG'ର COO ଭେଙ୍କଟରମନ ଯୋଗଦେଇ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ଅବଗତ କରାଇଥିଲେ। ଯେପରିକି ସ୍ୱୟଂ ସହାୟକ ଦଳର ମାଆମାନଙ୍କର ଜୀବନ ଜୀବିକାର ମାନଦଣ୍ଡକୁ ଅଭିବୃଦ୍ଧି କରାଇବା ସହ ସେମାନେ କିପରି କୁଶଳୀ ବ୍ୟବସାୟୀ ହୋଇପାରିବେ ଏହି ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସଂଯୋଜକ ସୁବାସ ନାୟକ ଓ ଜିଲ୍ଲା ସଂଯୋଜକ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। କଳାହାଣ୍ଡିରୁ ସୁବାଷ ଚନ୍ଦ୍ର ବାକ୍କ ରିପୋର୍ଟ, ଆମ ଟିଭି। ଆପଣ ଦେଖୁଛନ୍ତି ଆମ ଟିଭି।